ଏମାନଙ୍କୁ ଦେଖିଲେ ହଠାତ୍ କିଛି ବୁଝିପାରୁନଥିବେ ଆପଣ। ଭାବୁଥିବେ, ମୁହଁରେ ଭାଲୁ ମୁଖା ପିନ୍ଧି ଏମାନେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ କାଣ୍ଡ କାରନାମା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ହାତରେ ଶାବଳ, ଛୁରୀ ଧରି ଆସିଥିଲେ, ଘର କାନ୍ଥ ତାଡ଼ୁଥିଲେ ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଚମ୍ପଟ ମାରୁଥିଲେ। ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ ଦିନ ହେବ ଚାରି ଜିଲ୍ଲାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଭିନ୍ନ ଭିନ୍ନ ତରିକାରେ ଏମାନେ କରୁଥିଲେ ଲୁଟ୍। ମୁହଁରେ ଭାଲୁ ମୁଖା ପିନ୍ଧିଥିବାରୁ ସହଜରେ ଚିହ୍ନା ବି ପଡୁନଥିଲେ। ତେବେ ଉଦଳା ଥାନା ବରବାଡ଼ି କେନାଲ ଛକରେ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ବେଳେ ମାଡ଼ି ବସିଥିଲା ପୁଲିସ। ପୁଲିସର ଅଚାନକ ଚଢ଼ାଉ ବେଳେ ଜଣେ ଲୁଟେରା ଖସି ପଳାଇଥିବା ବେଳେ ଚାରି ଜଣଙ୍କୁ ବାନ୍ଧିଛି ପୁଲିସ। 2 ଦିନ ହବ। 2 ଦିନ ହବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କଣ ବ୍ୟବହାର କର? ଆମେ ପଳେଇ ଆସୁ ଆଉ। କେମିତି? ପଳେଇ ଆସୁ ସେମିତି ଆଉ। ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ନା। ଗୋଟେ କଣ ଅଛି ତମ ପାଖରେ? ଆଜ୍ଞା, ମୁଖାଟା ଅଛି। ଭାଲୁମୁଖା ଲୁଟେରାମାନେ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟତରାଜ ଜାରି ରଖିଥିଲେ। ତେବେ ପୋଲିସ ସେମାନଙ୍କୁ ଧରିବା ପରେ ସେମାନେ ଲୁଟ୍ କରୁଥିବା ବେଳେ ବ୍ୟବହୃତ ଶାବଳ, ଛୁରୀ, ପ୍ଲାସ୍ ଆଦି ମାରଣାସ୍ତ୍ର ସହ ପାଞ୍ଚଟି ମୋବାଇଲକୁ ଜବତ କରିଛି। ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ। ଗିରଫ ଲୁଟେରାମାନେ ହେଲେ ଚଣା ମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚଗୁଲ ମୁଣ୍ଡା। ଏହି ଲୁଟେରାମାନେ ପୂର୍ବରୁ ଉଦଳା କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ଘରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୁଟେରାଙ୍କ ବୟସ 19ରୁ 22 ବର୍ଷ ହୋଇଥିବା ବେଳେ ପୂର୍ବରୁ ଅନେକ ଥର ଏମାନେ ଜେଲ୍ ବି ଯାଇଛନ୍ତି। ହେଲେ ଜେଲ୍ରୁ ଆସି ପୁଣି ଥରେ ଆରମ୍ଭ କରିଥିଲେ ଲୁଟ୍ପାଟ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।